ତ ଆଜି ହେଉଛି 16 ଜୁନ୍ ରବିବାର। ତ ମୁଁ ଆପଣଙ୍କ ପାଇଁ ନେଇ ଆସେ କିଛି ବହୁତ ଚମତ୍କାର ଖବର, ଯେଉଁଟାକି ପାକିସ୍ତାନର ଅବସ୍ଥା ଖରାପ ହୋଇସାରିଲାଣି। ବିଲାତି ରେଟ୍ ଆଉ ତା'ର ମଟନ୍ ରେଟ୍ ଶୁଣିଲେ ଆପଣ ମୁଣ୍ଡ ପୁରାପୁରି କାମ କରିବନି। ତ ଆଜି ଅଛି ହାଇ ଭୋଲ୍ଟେଜ୍ ଲଢ଼େଇ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ, ବହୁତ କିଛି ଖବର ଅଛି। ତ ବଛା ବଛା ମୁଁ 10ରୁ 15ଟା ନେଇକି ଖବର ଆସିଛି, କାରଣ ବେଶୀ ଖବର ନେଇ କହିକି ମୁଁ ଆପଣଙ୍କ ଟାଇମ୍ ନଷ୍ଟ କରିବିନି। ତ ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆଜି ହେଉଛି ଆଉ ଥରେ କହିଦେଉଛି 16 ଜୁନ୍ ରବିବାର। ତ ଡେରି ନ କରି ଆମେ ଚାଲନ୍ତୁ ଆଜିର ଦିନ ତମାମର ଖବର ବିଷୟରେ ନଜରପାତ କରିବା, ପ୍ଲସ୍ ଯେଉଁ ଭିଡ଼ିଓକୁ ଲାଇକ୍ କରୁଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଆଖି ପକାଇବା ତ ପାକିସ୍ତାନ ପାଇଁ କଲବଲ, କ୍ଷୀର ପାଇଁ କଲବଲ ହେଉଛି ପାକିସ୍ତାନ। ଡଲାର ତୁଳନାରେ 160 ଟଙ୍କାରେ ପହଞ୍ଚିଲା ପାକ୍ ଟଙ୍କା, କ୍ଷୀର ଲିଟର ପିଛା ହେଲା 200 ଟଙ୍କା। ପାକିସ୍ତାନର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଛି। ଶୁକ୍ରବାର ଦିନ ଡଲାର ତୁଳନାରେ ଟଙ୍କା 158ରେ କାରବାର ହେଉଥିବା ଦେଖାଯାଇଛି। ଏହା ସହ ବିଜୁଳି ଦର ମଧ୍ୟ ବୃଦ୍ଧି ପାଇଛି, ଏତିକି କ୍ଷୀରର ଦାମ ହେଉଛି 200 ଟଙ୍କା ପ୍ରତି ଲିଟର। ତ ଆହୁରି କିଛି ଖବର ରିପୋର୍ଟ ମୁତାବକ ମୁଁ ଆପଣଙ୍କୁ କହି ରଖୁଛି ଯେ 11 ଦିନ ଲଗାତାର ଏଥିରେ ଦୁର୍ବଳତା ଦେଖିବାକୁ ମିଳୁଛି। ଏବେ ପାକ୍ର ଟଙ୍କା ମହଙ୍ଗା ହେବାକୁ ଲାଗିଛି। ଯଦି ପାକ୍ରେ ଏଭଳି ସ୍ଥିତି ଲାଗି ରହିଲା ତେବେ ଧନୀ ଶ୍ରେଣୀର ଲୋକ ମଧ୍ୟ କିଛି କିଣିବା ପାଇଁ ସମର୍ଥ ହେବେ ନାହିଁ। ଗତ 11 ଦିନ ହେବ ପାକ୍ରେ ଏଇଭଳିଆ ଲାଗୁଛି। ତ ମଟନ୍ କିଲୋ ପାଖାପାଖି 1100 ଟଙ୍କା ଧରିଲାଣି, ଡଲାର 160 ଟଙ୍କା ଧରିଲାଣି, ଆଉ କ୍ଷୀର ଲିଟର ପିଛା 200 ଟଙ୍କା। ତ ଆପଣ ତଳେ କମେଣ୍ଟ କରୁଥିଲୁ ଇଣ୍ଡିଆର ଏଇଭଳି ଅବସ୍ଥା ହେଲେ ଆପଣ କିଣିବେ କି। ତ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଥମୁନି, ବୋମା ବିସ୍ଫୋରଣରେ 3 TMC କାର୍ଯ୍ୟକର୍ତ୍ତାଙ୍କ ମୃତ୍ୟୁ, ଆକ୍ରମଣ ପଛରେ କଂଗ୍ରେସର ହାତ ରହିଥିବା ଅଭିଯୋଗ ଜଣାପଡ଼ିଛି। ତ ପଶ୍ଚିମବଙ୍ଗରେ ବିଭିନ୍ନ ସ୍ଥାନରେ ହିଂସା ଥମିବାର ନାଁ ନେଉନି। ପଶ୍ଚିମବଙ୍ଗ ମୁର୍ଶିବାଦର ଡମକଲରେ କେ କୁଚିଅମଡ଼ା ଗାଁରେ 2ଟି ଗୋଷ୍ଠୀ ମଧ୍ୟରେ ପୁଣି ଥରେ ହିଂସା ଦେଖିବାକୁ ମିଳିଛି। ଡକମଲରେ ବିଳମ୍ବିତ ରାତିରେ ବୋମା ବର୍ଷଣ ଓ ଗୁଳିଚାଳନା କାରଣରୁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଶୁକ୍ରବାର ଦିନ ରାତି ତୃଣମୂଳ କଂଗ୍ରେସ 2 ଜଣ କାର୍ଯ୍ୟକର୍ତ୍ତାଙ୍କ ବ୍ରହ୍ମା ବିସ୍ଫୋରଣ ହୋଇଛି। ତ ଟିଏମ୍ସି କାର୍ଯ୍ୟକର୍ତ୍ତା ସେରୁଦ୍ଦିନ ଶେଖ ଆଉ ସହେଲ ରାଣାଙ୍କ ଉପରେ ଆକ୍ରମଣକାରୀମାନେ ବୋମା ହମଲା କଲେ, ଯଦ୍ୱାରା ଉଭୟଙ୍କର ମୃତ୍ୟୁ ହୋଇଛି। ତ ଡାକ୍ତରମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେଠି ବୋମା ବିସ୍ଫୋରଣ ହେଉଛି। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ପାଲଟିଗଲେ ବିଲେଇ। ସୋସିଆଲ ମିଡ଼ିଆରେ ପାକ୍ ମନ୍ତ୍ରୀଙ୍କ ଭାଇରାଲ ହେଲା ଭିଡ଼ିଓ। ତ ପିକ୍ଚର ଉପରେ ଦେଖିପାରିବେ କିଭଳି ମନ୍ତ୍ରୀ ବିଲେଇ ପାଲଟିଯାଇଛନ୍ତି। ତ ସୋସିଆଲ ମିଡ଼ିଆରେ ଶିକାର ହେଲେ ପାକିସ୍ତାନର ଜଣେ ମନ୍ତ୍ରୀ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ଲାଇଭ୍ କନଫରେନ୍ସ କରୁଥିବା ସମୟରେ ପାଲଟିଗଲେ ବିଲେଇ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଚର୍ଚ୍ଚା ଲାଗିଛି। ସୂଚନା ଅନୁସାରେ ଫେସବୁକ୍ରେ ଲାଇଭ୍ କନଫରେନ୍ସ ସମୟରେ ଭୁଲରେ କ୍ୟାଟ୍ ଫିଲ୍ଟର ଆକ୍ଟିଭ୍ ହୋଇଯାଇଥିଲା, ଫଳରେ ତାଙ୍କ ଚେହେରା ବିଲେଇ ଚିତ୍ର ଆଙ୍କି ହୋଇଯାଇଥିଲା। ଲାଇଭ୍ କନଫରେନ୍ସ ସମୟରେ ତାଙ୍କ ସୋସିଆଲ ମିଡ଼ିଆ ଟିମ୍ ଭୁଲରେ କ୍ୟାଟ୍ ଫିଲ୍ଟର ଅନ୍ କରିଦେଇଥିଲେ, ଫଳରେ ତାଙ୍କ ଚେହେରା ବିଲେଇ ଭଳି ଦେଖାଇଲା। ତେବେ ଏହି କ୍ୟାଟ୍ ଫିଲ୍ଟର ତ ଆପଣ ଜାଣିଥିବେ, ଯେଉଁ ଭିଡ଼ିଓ କଲାବେଳେ ଫେସବୁକ୍ରେ ଲାଇଭ୍ ଏକା ଫିଲ୍ଟର ଦେଇଥିଲା, ତ ଏଇଭଳିଆ କିଛି ସେ କନଫରେନ୍ସ ବେଳେ ନିଜକୁ ବିଲେଇ ରୂପେ ଦେଖାଇଦେଲେ। ତ ସତର୍କ ରୁହନ୍ତୁ, 11ଟି ଜିଲ୍ଲା ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ଜିଲ୍ଲା ସତର୍କ ରହିବେ, କାରଣ ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ କାଳବୈଶାଖୀ। ତ ସନ୍ଧ୍ୟା 5ଟା ସୁଦ୍ଧା, ଯେଉଁଟାକି ସତର୍କ ସୂଚନା କଲା ପାଣିପାଗ ବିଭାଗ। ତ ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟର 11ଟି ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବାକୁ ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ସବୁଦିନ ପରେ ମୁଁ ଆପଣଙ୍କୁ ସବୁଦିନ ଅପଡ଼େଟ୍ କରାଏ କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ହେବ। ତ କହି ରଖୁଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଖୋର୍ଦ୍ଧା, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଭଳି ଏହି ଜିଲ୍ଲାର ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ତ ଆପଣ ନିହାତି ତଳେ କମେଣ୍ଟ କରିବେ ଆପଣଙ୍କର ଆଜି ବର୍ଷା ହୋଇଛି କି ନାହିଁ। ତ ଆଜି ରବିବାର, ଶନିବାର ଦିନ ବର୍ଷା ହୋଇଛି କି ନାହିଁ, ତ ନିହାତି ତଳେ କମେଣ୍ଟ କରିବେ, କାରଣ ବହୁତ ଜୋରରେ ବର୍ଷା ହୋଇଯାଇଛି। ବାଲେଶ୍ୱର ହେଉ, ମୟୂରଭଞ୍ଜ ହେଉ, କେଉଁଝର ହେଉ, ବହୁତ ଆଡ଼େ ବର୍ଷା ହୋଇଛି। ତ ଚାଲନ୍ତୁ ଫାନି ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଦିଲ୍ଲୀରେ କମିଲା ଦୂରତା, 4.5 କୋଟିଙ୍କ ଓଡ଼ିଆ ସୁଖ ପାଇଁ ହେଲା ସାକ୍ଷାତ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାର୍ଟିକୁ ମିଳିଲା 3 କୋଟି। ତ ମୁଁ ଆପଣଙ୍କୁ କହି ରଖୁଛି, ନିର୍ବାଚନ ସରିବା ଫଳଫଳ ବାହାରିବାକୁ ମାସିଟି ବି ହେଇନି, ବଢ଼ିଯାଇଛି, ସରିଯାଇଛି ସବୁ ଶତ୍ରୁତା। ଯୁଦ୍ଧ ମାଟିରେ ହିଁ ମିଳିଯାଇଛି ରାଜନୈତିକ ସବୁରାକ, ବାଗ୍ ଯୁଦ୍ଧରେ ପଡ଼ିଛି ଯବନିକା, ଆଉ ଟାଣ ଖରାରେ ମିଳିଯାଇଛି ପରସ୍ପରକୁ କରାଯାଉଥିବା ଟାର୍ଗେଟ୍। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ମଧ୍ୟରେ କେଉଁ ଦଶ ଲଦାଲଦି ଚାଲିଥିଲା, ଫନି ପବନରେ ସେସବୁ ଉଡ଼ିଯାଇଛି। ତ ନୂଆଦିଲ୍ଲୀରେ ନବୀନ ଆଉ ଧର୍ମେନ୍ଦ୍ର ଉଭୟଙ୍କୁ ଅଦିନିଆ ସାକ୍ଷାତ କରିବା ପରେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ର ନବୀନଙ୍କୁ ଭେଟି ଏକ ଫୁଲତଡ଼ା ଦେଇଥିଲେ, ଆଉ ନବୀନ ବି ତାକୁ ସାଦରେ ଗ୍ରହଣ କରିଥିଲେ। ନବୀନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଫୁଲତଡ଼ା ଏକ ଗୁରୁତ୍ୱ ବହନ କରିଥିଲା, ତେଣୁ ଫୁଲତଡ଼ାକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହେବାକୁ ଶୁଣିବାକୁ ମିଳୁଛି। ଫନି ପରେ ଫୁଲତଡ଼ା ବିଜେପି ବିଜେଡ଼ି ମଧ୍ୟରେ ଫାଟ ଯୋଡ଼ୁଥିବା ଚର୍ଚ୍ଚା ମଧ୍ୟ ଫୁସୁରୁ ଫାସୁରୁ ଶୁଣାଯାଉଛି। ମାତ୍ର ସେହି ଚର୍ଚ୍ଚାକୁ ପର୍ଛା କରି ସେମାନେ ଉଭୟ ସାକ୍ଷାତକାରରେ କହିଛନ୍ତି ଯେ ସେଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, କିନ୍ତୁ ସେପଟେ ରାଜ୍ୟର ସ୍ୱାର୍ଥ ଓ ରାଜ୍ୟର ବିକାଶ ପାଇଁ ଆଉ 4.5 କୋଟି ଓଡ଼ିଆ ସୁଖ ପାଇଁ ଏହି ସାକ୍ଷାତ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତ ଦେଖାଯାଉ କିଭଳିଆ ସୁଖ ଓଡ଼ିଶାବାସୀ ପାଉଛନ୍ତି। ତ ମହା ମୁକାବିଲା, ଆପଣ ଜାଣିଥିବେ ଯେ ଇଣ୍ଡିଆ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି। ତ ଭାରତ ବାପା ପାକିସ୍ତାନ ପୁଅ ମୈଦାନରେ ମୁହାଁମୁହିଁ ହେବା ପୂର୍ବରୁ ସୋସିଆଲ ମିଡ଼ିଆରେ ବିଜ୍ଞାପନର ଯୁଦ୍ଧ ଆସନ୍ତାକାଲି, ମାନେ ମୁଁ ଭିଡ଼ିଓ ବନାଉଛି ଶନିବାର ରବିବାର ଦିନ, ଆଜି ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପଡ଼ିଆରେ ଦୁଇ ଦେଶ ମଧ୍ୟରେ
ମୁକାବିଲା ପୂର୍ବରୁ ଏବେ ପରଦାରେ ଜଳ ଧରିଛି ଲଢ଼େଇ, ଆଉ ଲଢ଼େଇ ମାଧ୍ୟମରେ ଲଢ଼େଇର ମାଧ୍ୟମ ପାଲିଛି ବିଜ୍ଞାପନ, ଯେଉଁଥିରେ ରାଷ୍ଟ୍ରବାଦ ଭାବପ୍ରବଣତାକୁ ନେଇ ଚାଲିଛି ଯୁଦ୍ଧ। ପାକିସ୍ତାନର ବିଜ୍ଞାପନ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଟାର୍ଗେଟ୍ କରି ଭାରତକୁ ଅପମାନ କରିବାକୁ ଉଦ୍ୟମ ହୋଇଛି, ଯାହାର ଜବାବ ଆକାରରେ ସାମ୍ନାକୁ ଆସିଛି ଭାରତୀୟ ବିଜ୍ଞାପନ, ଯେଉଁଥିରେ ଦର୍ଶାଇଛି ଯେ ଭାରତ ବାପାକୁ ଆଉ ପାକିସ୍ତାନକୁ ପୁଅ ଭାବରେ ଉପସ୍ଥାପନା କରାଯାଇଛି। ତ ପଡ଼ିଆରେ ମୁହାଁମୁହିଁ ପୂର୍ବରୁ ପରଦାରେ ଆରମ୍ଭ ହୋଇଯାଇଛି ଲଢ଼େଇ। ବିଶ୍ୱକପ୍ରେ କ୍ରିକେଟ୍ର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଞ୍ଚେଷ୍ଟର ମଇଦାନକୁ ଓହ୍ଲାଇବା ପୂର୍ବରୁ ଏହି ଦୁଇ ଦେଶ ଭିତରେ ବଢ଼ୁଛି ଜାତୀୟତା ଭାବପ୍ରବଣତାର ସ୍ରୋତ। ପରସ୍ପରକୁ ଅପମାନିତ କଲା ଭଳିଆ ବିଜ୍ଞାପନ ଭିଡ଼ିଓ ଏବେ କ୍ରିକେଟ୍ ମହଲକୁ ସରଗରମ କରିଛି। ଦେଖିପାରୁଥିବେ କିଭଳିଆ ପିକ୍ଚର ସବୁ କରାଯାଇଛି। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖିପା। ତ ତଳ କମେଣ୍ଟ କରନ୍ତୁ ଆଜି ଭାରତ ପାକିସ୍ତାନରୁ କିଏ ଜିତିବ। ତ ରାଜନୀତି ଖବର ଆଡ଼କୁ ଆଖିପକାଇବା। ବିଜୟଙ୍କ ବିଜୟ ପାଇଁ ସାରଥୀ ସାଜିବେ ଅପରାଜିତା କହିଲେ, ଭୁବନେଶ୍ୱରର ପୁନଃବୃତ୍ତି ହେବ ପାଟକୁରାରେ। ତ ରାଜଧାନୀ ରିପୋର୍ଟ ହେବ ପାଟକୁରାରେ, ତ ରାଜଧାନୀରେ ରିପିଟ୍ ହେବ ପାଟକୁରାରେ, ଆଗାମୀ ନିର୍ବାଚନରେ ପାଟକୁରାରେ ଫୁଟିବ ପଦ୍ମ। ଏଭଳି ଦମ୍ଭ ଦେଖାଇଛନ୍ତି ଭୁବନେଶ୍ୱର ନବନିର୍ବାଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯେତେ ସରକାରୀ କଳି ଲାଗିଲେ ବି, ଯେତେ ଷଡ଼ଯନ୍ତ୍ର କଲେ ବି, ଏଥର ପାଟକୁରା ବିଜେପି ବିଜୟ ସୁନିଶ୍ଚିତ, କାରଣ ବିଜେପି ପ୍ରାର୍ଥୀଙ୍କୁ ବିଜୟକୁ ପୁଣି ଥରେ ବିଧାନସଭା ପଠାଇବାକୁ ପାଟକୁରାବାସୀ ମନ ବଳେଇ ସାରିଲେଣି। ଯେଉଁଭଳି ଭୁବନେଶ୍ୱର ସରକାରୀ କଳ ଷଡ଼ଯନ୍ତ୍ର ପରେ ଲୋକ ଭଲ ପାଇବା ଦେବା ସହ ବିଜୟ କରାଇଥିଲା, ଠିକ୍ ସେହିଭଳି ପାଟକୁରାରେ ମଧ୍ୟ ଏହାର ପୁନରାବୃତ୍ତି ଦେଖିବାକୁ ମିଳିବ ବୋଲି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ତ ଚାଲନ୍ତୁ ନେକ୍ସଟ ଖବରକୁ ଆଗେ। ତ ପାକିସ୍ତାନ ଫ୍ୟାନ୍କୁ ମାଗଣାରେ ଟିକେଟ୍ ଦେଲେ ଧୋନି, ତ ବହୁତ ବଡ଼ କଥା। ତ ଆପଣଙ୍କୁ ମୁଁ ଖବର କହିଦେଉଛି, ପାକିସ୍ତାନ ଫ୍ୟାନ୍କୁ ମାଗଣାରେ ଟିକେଟ୍ ଦେଇଛନ୍ତି ମାହି। ତ ପାକିସ୍ତାନର ଗୋଟେ ଫ୍ୟାନ୍ ଥିଲା ଯାହାକୁ ମାଗଣାରେ ଟିକେଟ୍ ପ୍ରଦାନ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ତାଙ୍କର ସବୁବେଳେ ତାଙ୍କ କାର୍ଯ୍ୟକଳାପ ପାଇଁ ସେ ଆଗରେ ଥାନ୍ତି, ସେ ସବୁବେଳେ ତାଙ୍କର ଦୟାଳୁ ହୃଦୟ ମଧ୍ୟ ସମସ୍ତଙ୍କ ସାମ୍ନାରେ ପରିବେଷିତ କରିଥାନ୍ତି। ତ ଆପଣ ତଳେ କମେଣ୍ଟ କରି ଆପଣ ମହେନ୍ଦ୍ର ସିଂ ଧୋନିକୁ କେତେ ଭଲ ପାଆନ୍ତି। ତ ଚାଲନ୍ତୁ ନେକ୍ସଟ ଖବରକୁ ଆଖିବ। ତ ଜୁଲାଇ 5ରେ ହେବ ରାଜ୍ୟସଭା ଉପନିର୍ବାଚନ, ଓଡ଼ିଶାରେ 3ଟି ଆସନ ପାଇଁ ହେବ ନିର୍ବାଚନ, 25ରେ ନାମାଙ୍କନ ଦାଖଲ ଶେଷ। ତ ରାଜ୍ୟସଭା ଉପନିର୍ବାଚନ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। 2019 ପରେ ଖାଲି ପଡ଼ିଥିବା ଆସନ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା, ଗୁଜୁରାଟ ଓ ବିହାରରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ଓଡ଼ିଶାରେ 3ଟି, ଗୁଜୁରାଟର 2ଟି ଓ ବିହାରରେ ଗୋଟିଏ। ରାଜ୍ୟର ଉପନିର୍ବାଚନ ନେଇ 18 ଜୁନ୍ ନାମାଙ୍କନ ପତ୍ର ଦାଖଲ ନେଇ ବିଧି ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। 28 ଜୁନ୍ ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ ହୋଇଥିଲା ବେଳେ ଜୁଲାଇ 5ରେ ହେବ ନିର୍ବାଚନ। 5 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ, ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। 9 ଜୁଲାଇ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ ବୋଲି କହିଛନ୍ତି ନିର୍ବାଚନ କମିଶନ। ତ ସବୁଠୁ ସ୍ପେଶାଲ ରିପୋର୍ଟ ମୁଁ ଆପଣଙ୍କ ଉପରେ ପ୍ରସ୍ତୁତି କରୁଛି, ଯେଉଁଟାକି ସମୟ ସ୍ରୋତରେ ବଦଳୁଛି ମଣିଷ। କଂକ୍ରିଟ୍ ମୋବାଇଲ ଯୁଗରେ ଜୀବନ ଖୋଜୁଛି, ମାଟି ହଜିଯାଉଛି କୁମ୍ଭୀର କାରିଗରୀ ଆଉ କୀର୍ତ୍ତି। ତ ସବୁ ଖବର କିଛି ଆସୁଛି ଆମର କନକ ନ୍ୟୁଜ୍ ଆଉ Sombad.in ରେ। ତ ସବସ୍କ୍ରାଇବ୍ କରି ଘଣ୍ଟି ବଜାକୁ ବିଲକୁଲ ଭୁଲିବେନି। ତ ମାଟି ଏକ ଏମିତି ଶବ୍ଦ ଯାହାର ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଜୀବନରେ ଜଡ଼ିତ ହୋଇ ରହିଥାଏ। କୌଣସି ଶିଶୁଟିଏ ଜନ୍ମ ଭାବରେ ମଧ୍ୟ ମାଟି ମୁଣ୍ଡରେ ଲଗାଇଥାଏ, ଆଉ କିଏ କିଏ ଏହି ମାଟିକୁ ନିଜ ମାଆ ପରି ମଧ୍ୟ ପୂଜା କରେ। ତ ବହୁତ ଜଣ ଅଛନ୍ତି ଯେଉଁଟାକି ସମୟ ସ୍ରୋତରେ ବଦଳୁଥିବା ମଣିଷ ଜୀବନଶୈଳୀ ଭଳି ଏହି ମାଟିକୁ ଜୀବନ ଦେଉଥିବା କୁମ୍ଭାର କାରିଗରଙ୍କ ଭବିଷ୍ୟତ ଯେମିତି ମାଟିରେ ମିଶିବାକୁ ବସିଲାଣି, କାରଣ ଯେଉଁ ହାତ ସ୍ପର୍ଶ କରିବା ବାଜିବା ମାତ୍ରେ ହିଁ ଯେଉଁ ମାଟି ଜୀବନ୍ତ ରୂପ ନେଇଥାଏ ସେହି କୁମ୍ଭାର କାରିଗରଙ୍କ ହାତ ଏବେ ବନ୍ଦ ହୋଇଯିବାକୁ ବସିଲାଣି, କାରଣ ବର୍ତ୍ତମାନ ପିଢ଼ି ହାତରେ ମାଟି ଖେଳନା ବଦଳରେ ମୋବାଇଲର ଅଧିକ ଦବଦବା ରହିଛି। ତ ଆପଣ ତଳେ କମେଣ୍ଟ କରି କେବେ ନା କେବେ କୌଣସି କୁମ୍ଭାରକୁ ମାଟିରୁ ନେଇକି ବିଭିନ୍ନ ପ୍ରକାର କାରିଗରୀ ପ୍ରସ୍ତୁତ କରିବାର ଦେଖିଛନ୍ତି କି ନାହାନ୍ତି। ତ ଶେଷରେ ନଈ ଗଲେ ମମତା, ଡାକ୍ତରଙ୍କ ସବୁ ଦାବି ଗ୍ରହଣ କଲେ, କାର୍ଯ୍ୟରେ ଯୋଗ ଦେବାକୁ ମଧ୍ୟ ଅନୁରୋଧ କଲେ। ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧର୍ମଘଟ ଚଳାଇଥିବା ଡାକ୍ତରଙ୍କ ସମସ୍ତ ଦାବି ମାନି ନେଇଛନ୍ତି ଆଉ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ସେ ଡାକ୍ତରଙ୍କ ପ୍ରତି ହୋଇଥିବା ହିଂସା ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ କହିବାକୁ ଯାଇ ଖୁବ୍ ଶୀଘ୍ର ସେହି ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି। ଶେଷରେ ତାଙ୍କର ଦାବି ମନାଯାଇଛି। ତ ଦେଖାଯାଉ 17-18 ଯେଉଁ ଷ୍ଟ୍ରାଇକ୍ ହେବାର ଥିଲା ଡକ୍ଟରମାନଙ୍କର ପୁରା ଇଣ୍ଡିଆରେ, ତ ସେଟା ହେଉଛି କି ନାହିଁ। ତ ଇଣ୍ଟରେଷ୍ଟିଂ କଥା ହେଉଛି ପାର୍ଲେଜି କାରଖାନାରୁ ଉଦ୍ଧାର ହେଲେ 26 ଶିଶୁ ଶ୍ରମିକ, ଆଉ ଓଡ଼ିଶାର ପିଲା ମଧ୍ୟ ସେଥିରେ ଅଛନ୍ତି। ଛତିଶଗଡ଼ ରାଜଧାନୀ ରାୟପୁରରେ ଥିବା ପାର୍ଲେଜି ବିସ୍କୁଟ କାରଖାନାରେ କାମ କରୁଥିବା 26 ଜଣ ଶିଶୁ ଶ୍ରମିକ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ଏହି ଶିଶୁ ଶ୍ରମିକ ମାଧ୍ୟମରେ କେତେ ଓଡ଼ିଆ ବୋଲି ମଧ୍ୟ ଜଣାପଡ଼ିଛି। ଅନ୍ୟ ଶିଶୁମାନେ ହେଉଛନ୍ତି ଝାଡ଼ଖଣ୍ଡ, ବିହାର ଓ ମଧ୍ୟପ୍ରଦେଶରେ। ସହର ଉପକଣ୍ଠ ଆମାସି ବନ୍ୟ ଅଞ୍ଚଳରେ ଥିବା ଏହି କାରଖାନାରେ ଅନେକ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିଲା ଜିଲ୍ଲା ଟାସ୍କଫୋର୍ସ ଖବର ପାଇଥିଲେ। ଏହି ସୂଚନା ମିଳିବା ପରେ ଉକ୍ତ କାରଖାନା ଉପରେ ଚଢ଼ଉ କରାଗଲା। ଏସବୁ ଶିଶୁମାନଙ୍କ ବୟସ 12-16 ମଧ୍ୟରେ ରହିଛି। ସେମାନେ ସକାଳୁ 8ରୁ ରାତି 8 ପର୍ଯ୍ୟନ୍ତ କାମ କରାଗଲା, କିନ୍ତୁ ମାସକୁ 5-7 ହଜାର ଟଙ୍କା ଦରମା ଦିଆଗଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଶିଶୁମାନଙ୍କୁ ଶିଶୁ ସୁରକ୍ଷା କେନ୍ଦ୍ରକୁ ପଠାଇ ଦେଇଛି। ତ ପାର୍ଲେ ଜି ଯେଉଁ ବିସ୍କୁଟ ଆମେ ଖାଉଛୁ ସେଥିରେ ଛୋଟ ପିଲାମାନେ କାମ କରୁଛନ୍ତି। ତ ସୁବର୍ଣ୍ଣପୂର୍ଣ୍ଣ ଗାଁ ମୁଣ୍ଡରେ ବରଗଛ ତଳେ ବସିଥିଲେ ବଜ୍ରପାତରେ ଯୁବକଙ୍କର ମୃତ୍ୟୁ ଘଟିଯାଇଛି। ତ ଗାଁ ଶେଷରେ ଥିବା ବରଗଛ ତଳେ ବସିଥିବା ଶନିବାର ସନ୍ଧ୍ୟାରେ ବଜ୍ରପାତ ହେବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ବିନିକା ବ୍ଲକ
ସିଜୁ ଯୁବା ପଞ୍ଚାୟତର କମିରା ଗାଁର ସୁଦନ ଛନ୍ଦ ସେଭଳି ଘଟଣାରେ ସରଗୁନା ଗାଁର ରଣଜିତ ପଲ୍ଲିତା ଜଣେ ବୟସ 70 ଆଉ ଦୁର୍ଲଭ କ୍ଷତି 60 ଯାହା ସେମାନେ ଆହତ ହୋଇଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ସବୁବେଳେ ସତର୍କ କରିକି ମୁଁ ମଧ୍ୟ ଆପଣଙ୍କୁ ନ୍ୟୁଜ୍ ଦେଇଥାଏ। ତେଣୁ ବଜ୍ରାଘାତ ସମୟରେ କିମ୍ବା ଆପଣଙ୍କର ଘଡ଼ଘଡ଼ି ସମୟରେ ବାହାରକୁ ବାହାରିବା କଥା ନୁହଁ। ବଜ୍ରାଘାତ ପରେ 3 ଜଣଙ୍କୁ ହସ୍ପିଟାଲ ନିଆଯିବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଲା କିନ୍ତୁ ଏହା ଆସି ନ ପାରିବାରୁ ଘରୋଇ ଗାଡ଼ିରେ ଆହତଙ୍କୁ ହସ୍ପିଟାଲ ନିଆଯାଇଥିଲା। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା ବେଳେ ସୁଦନଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ଅନ୍ୟ 2 ଜଣଙ୍କୁ ଆହତଙ୍କୁ ବୁର୍ଲା ମେଡ଼ିକାଲ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ ଖବର ଉପରେ ଆଖି ପକାଇବା, ଯେଉଁଟାକି କିଛି ମନୋରଞ୍ଜନ ଖବର ଆଡ଼େ, ଆଉ ତାପରେ ଆମେ ଆଜିର ଭିଡ଼ିଓକୁ ଶେଷ କରିବା। ତ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି ପ୍ରିୟଙ୍କା, ଆଉ ସେ କହିଲେ ଜନତାଙ୍କ ସେବା କରିବା ସହ ଦେଶରେ ପରିବର୍ତ୍ତନ ଆଣିବାକୁ ରହିଛି ଇଚ୍ଛା। ତ ପ୍ରଥମେ ବଲିଉଡ଼ରେ ନିଜକୁ ସଫଳ କରିବା, ହଲିଉଡ଼ରେ ନିଜ ସ୍ଥାନ ଅକ୍ତିଆର କରିବା ପାଇଁ ପହଞ୍ଚିଥିଲେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ସେଠାରେ ତାଙ୍କ ମଧ୍ୟ ସଫଳତା ମିଳିବା ସହ ନିକ୍ ଜୋନ୍ସଙ୍କୁ ବିବାହ କରିବା ପରେ ତାଙ୍କ ଜୀବନର ବଡ଼ ସଫଳତା ଥିଲା। ଆଉ ଅଭିନୟକୁ ଛାଡ଼ିଦେଲେ ଏବେ ବ୍ୟବସାୟରେ ମଧ୍ୟ ପ୍ରିୟଙ୍କା ନିବେଶ କରିବା ଆରମ୍ଭ କରିଦେଇଛନ୍ତି। ସବୁ କ୍ଷେତ୍ରରେ ତାଙ୍କ ସଫଳତା ମିଳିଥିଲା ବେଳେ ଏବେ ରାଜନୀତିର ପାଦ ଦେବାକୁ ଚାହୁଁଛନ୍ତି। ତ ଜାତୀୟ ଗଣମାଧ୍ୟମ ସାକ୍ଷାତକାରରେ ସେ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଥିବାକୁ ସେ କହିଛନ୍ତି। ଏହା ସହ ନିକ୍ ମଧ୍ୟ ଆମେରିକା ରାଷ୍ଟ୍ରପତି ହୁଅନ୍ତୁ ବୋଲି ଇଚ୍ଛା ଜାହିର କରିଛନ୍ତି ପ୍ରିୟଙ୍କା। ତାଙ୍କ କହିବା ଅନୁଯାୟୀ ଆମେ ଦୁହେଁ ରାଜନୀତି କରିବାକୁ ପସନ୍ଦ କରୁନା, କିନ୍ତୁ ଜନତାଙ୍କ ସେବା, ଦେଶରେ ପରିବର୍ତ୍ତନ ଆଣିବାର ଇଚ୍ଛା ଅଛି ଆମ ଦୁହିଁଙ୍କ ମଧ୍ୟରେ, ଯାହା ରହିଛି, ଯାହା ପାଇଁ ମୁଁ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ରଖିଛି ବୋଲି କହିଛନ୍ତି ପ୍ରିୟଙ୍କା। ତ ଦେଖାଯାଉ ତାଙ୍କର ସ୍ୱପ୍ନ କେବେ ପୂରଣ ହେଉଛି। ତ ଭିଡ଼ିଓ ଯଦି ଭଲ ଲାଗିଛି ବେଳକୁ ଲାଇକ୍ କରିଦେବେ, ସାହାଯ୍ୟ କରିଦେବେ। ଆଉ କିଛି ସ୍ପେଶାଲ ରିପୋର୍ଟ ନାହିଁ, ଯଦି କିଛି ସ୍ପେଶାଲ ରିପୋର୍ଟ ଆସେ ଆପଣଙ୍କ ପାଇଁ ତ କାଲି ଦିନ ସାରା ଭିଡ଼ିଓ ମୁଁ କାଲିରେ ସନ୍ଧ୍ୟାବେଳେ ନହେଲେ ପରଦିନ ସକାଳୁ ପୋଷ୍ଟ କରିଦେବି। ତ ଯାଉ ଯାଉ ଏତିକି କଥା କହିବି, ସବୁବେଳେ ସାବଧାନ ରୁହ ଆଉ ସତର୍କରେ ରୁହ। ଆଉ କିଛି ଅଯଥା ଖବର ନାହିଁ ଯେଉଁଟାକି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ତ ଯଦି ଭିଡ଼ିଓ ଲାଗିଛି ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ତଳେ କମେଣ୍ଟ କରିଦେବେ ଆଜି ଇଣ୍ଡିଆ ପାକିସ୍ତାନ ଭିତରେ କିଏ ଜିତିବ। ତ ରହୁଛି, ବାଏ, ଜୟ ଜଗନ୍ନାଥ।